ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନି ଯୋଗାଣ ବିଭାଗ, ଯାହାକୁ ନେଇ ଚାଷୀ ଏବେ ଅସନ୍ତୋଷ। ରାସ୍ତାରେ ପାଳ ଜାଳି ଆନ୍ଦୋଳନରେ ବସିଛନ୍ତି ଚାଷୀମାନେ। ଯୋଗାଣ ବିଭାଗରେ କାମ କରୁନି ରାଜ୍ୟ ସରକାରଙ୍କ 5T ମୋ ସରକାର ଯୋଜନା। ଲୋକଙ୍କ ଅଭିଯୋଗ ନ ଶୁଣିବା ମାମଲାରେ ନମ୍ବର 1ରେ ରହିଛି ଗଞ୍ଜାମ, ଯାହାର ଅସଲ ମୁଖା ଖୋଲିଛି ଯୋଗାଣ ନିଗମ ପକ୍ଷରୁ ଆସିଥିବା ଚିଠି। ଟିକେ ନଜର ପକାନ୍ତୁ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ବିଶ୍ୱଜିତ କେଶରୀ ଦାସଙ୍କ ଏହି ଚିଠି ଉପରେ। ଗତ 8 ତାରିଖରେ ଏହି ଚିଠିଟି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟକୁ ଆସିଛି, ଯେଉଁଥିରେ ବିଭିନ୍ନ ଜିଲ୍ଲାରେ ଲୋକଙ୍କ ଅନେକ ଅଭିଯୋଗ ଶୁଣାଯାଉନଥିବା କୁହାଯାଇଛି। ଜନସାଧାରଣଙ୍କ ଅଭିଯୋଗଗୁଡ଼ିକର ତଦନ୍ତ କରି ଫଇସଲା କରିବାକୁ ଚିଠିରେ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଗଞ୍ଜାମ ଜିଲ୍ଲା ଯୋଗାଣ ବିଭାଗ ନିକଟରେ ଏଯାବତ୍ 2917ଟି ଜନସାଧାରଣଙ୍କ ଅଭିଯୋଗ ମାମଲାର ସମାଧାନ ନ ହୋଇ ପଡ଼ି ରହିଥିବା ଏ ଚିଠିରେ ଉଲ୍ଲେଖ ରହିଛି, ଯାହାକି ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ଗଞ୍ଜାମ ଜିଲ୍ଲାରେ ଏହା ସର୍ବାଧିକ। ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ଯୋଗାଣ ନିଗମକୁ ଆସିଛି, ମାତ୍ର ଏହା ଉପରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ପୁଣି ଏ ସମ୍ପର୍କୀୟ ନିର୍ଦ୍ଦେଶନାମାନ ଏହି ଚିଠି ଜିଲ୍ଲା ଯୋଗାଣ ଅଧିକାରୀ ତଥା ସିଏସ୍ଏମ୍ଙ୍କ ନିକଟକୁ ଆସିଥିବା ସୂଚନା ମିଳିଛି। ଏଭଳି ଦୀର୍ଘ ସମୟ ଧରି ଅଭିଯୋଗ ମାମଲାର ସମାଧାନ ହୋଇନଥିବାରୁ ଯୋଗାଣ ବିଭାଗୀୟ ମନ୍ତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକମାନେ ଆସୁଛନ୍ତି ଅଭିଯୋଗ କରିବା ପାଇଁ, ତାଙ୍କର ସେମାନେ ଆସୁଛନ୍ତି ହନ୍ତସନ୍ତ ହେଇଯାଉଛନ୍ତି, ସେମାନେ ତାଙ୍କର ଦୁଃଖ ବୁଝୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 2917 କେସ୍ ପେଣ୍ଡିଂ ଅଛି, ନାଗ ମାତ୍ର 5T ହେଇଛି, କେବଳ କଥାରେ କଥାରେ ରହିଛି ସିନା, କୌଣସି କାର୍ଯ୍ୟ ହେଉନାହିଁ। 5T ସରକାର ମୋ ସରକାର ଆଜି ଦେଖିବେ 5T ସରକାର ଆମେ କହୁଛନ୍ତି, ଆମେ ସମସ୍ତ ଅଭିଯୋଗକୁ ଶୁଣାଣି କରୁଛୁ, ଇଏ କେବଳ ପ୍ରଚାର ପ୍ରସାରରେ ସିନା ରହିଯାଇଛି, କୌଣସି କାର୍ଯ୍ୟକ୍ରମରେ ଏ କାର୍ଯ୍ୟକାରୀ ହୋଇପାରୁ ନାହିଁ। ବର୍ଷ ତମାମ ବିଲରେ ପରିଶ୍ରମ କରି ଚାଷୀଟିଏ ଯେଉଁ ଧାନ ଅମଳ କରେ, ଧାନ ବିକ୍ରି କରିବାର ସମୟ ଆସିଲେ ଚାଷୀର ଧାନ କିଣାଯାଏ ନାହିଁ। ଆଉ ଏହି ଅଭିଯୋଗ ଜଣାଇବାକୁ ଯେତେବେଳେ ଚାଷୀଟିଏ ଯୋଗାଣ ଅଫିସ ଯାଏ, ସେଠି ତା ଅଭିଯୋଗ ଶୁଣାଯାଏ ନାହିଁ। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟର ଯୋଗାଣ ବିଭାଗରେ ଲୋକଙ୍କ ଅଭିଯୋଗ ଶୁଣାଯାଉନାହିଁ। ଆଉ ଏଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ରାଜ୍ୟରେ କେମିତି ଚାଲିଛି 5T। ଅନ୍ୟପଟେ ବ୍ଲକ ସ୍ତରରେ ଯାଞ୍ଚ କରାଯାଇ ଲୋକଙ୍କ ଅଭିଯୋଗର ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ। ଏମିତି ସରକାରୀ ଚିଠି ପରେ ଚିଠି ଆସୁଥିବ ନା ଯୋଗାଣ ବିଭାଗ ଚାଷୀଙ୍କ ସମସ୍ୟାର ସମାଧାନ କରାଇବ? ଜିଲ୍ଲା ଯୋଗାଣ ଅଧିକାରୀ 5T କାମ କରୁନି, ଠିକ୍ ଭାବରେ କାମ କରୁନି, ଫଳରେ ଆମ ଜନସାଧାରଣ ଗଞ୍ଜାମ ଜିଲ୍ଲାର ଖାଉଟି ଏବଂ ଚାଷୀମାନେ ହଇରାଣ ହେଉଛନ୍ତି। ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି ତାକୁ ବ୍ଲକ ସ୍ତରରେ ତାକୁ ଇନକ୍ୱାରି କରାଯାଇକି ସେମାନେ ତାକୁ ଅଭିଯୋଗ ଗୁଡ଼ାକ ସତ୍ୟାସତ୍ୟ ଅନୁସନ୍ଧାନ କରିବେ ଏବଂ ତା'ର ଯାହା ପଦକ୍ଷେପ ନେବା କଥା ସେମାନେ ନେବା କଥା, ଏବଂ ସେମାନଙ୍କୁ ଆମେ ରିଭ୍ୟୁ କରିକି ପ୍ରତ୍ୟେକ ମାସରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ଯଥାଶୀଘ୍ର ତାକୁ ଡିସ୍ପୋଜ୍ ଅଫ୍ କରିବେ। ରାଜ୍ୟ ଯୋଗାଣ ନିଗମର ଏ ଚିଠି ହିଁ ବୟାନ କରୁଛି ଯୋଗାଣ ବିଭାଗରେ କେମିତି ଚାଲିଛି ରାଜ୍ୟ ସରକାରଙ୍କର 5T ମୋ ସରକାର ଯୋଜନା। ତେବେ କେବଳ ଗଞ୍ଜାମରୁ 2917 ମାମଲାର ସମାଧାନ ହୋଇପାରିନଥିବା ବେଳେ ସେପଟେ ଯୋଗାଣ ବିଭାଗର ଅଧିକାରୀ କହୁଛନ୍ତି ବ୍ଲକ ସ୍ତରରେ ଯାଞ୍ଚ କରାଯାଇ ଲୋକଙ୍କ ସମସ୍ୟାର ସମାଧାନ କରାଯିବ। ତେବେ ଆଗାମୀ ଦିନ ଦେଖିବାର ବାକି ରହିଲା ଲୋକଙ୍କ ଅଭିଯୋଗକୁ କେତେ ଗୁରୁତ୍ୱ ଭାବେ ନେଉଛି ଯୋଗାଣ ବିଭାଗ। ଛତ୍ରପୁରରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।